ନାଇଁ ନାଇଁ ଆଶ୍ଚର୍ଯ୍ୟ କିଛି ନାହିଁ। ଶରୀର ବଡ଼ ସତର୍କ ହାରାହାରି କୋରୋନା ଆଗରୁ, ହଁ କୋରୋନା ଆଗରୁ 3.5 ବର୍ଷ 4 ବର୍ଷ ଆମ ସମ୍ପର୍କ। ହଁ ସେମିତି କି ଶନି ଛାତିରେ ରାଜ ଛାତିରେ ଶନି। ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା ବିକ୍ରମ ଦେବ କେବେ ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତି। ଚନ୍ଦ୍ରଯାନ ସାଙ୍ଗରେ ଉପରକୁ ଯାଇଥାନ୍ତି। ରାଇଟ୍, ସେଇଥିପାଇଁ ସଦର ଦରଜା ବୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି। ଏବେ ରାଜ କେବଳ ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ। ଠିକ ନା କଣ ରାଜରେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବ। କାହିଁକି ନା ତୁ ଯୋଉ ରୂପନାଙ୍କର ଲୋଭ ଦେଖାଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। କୃଷ୍ଣ, ମୋ କଥା ଏ ଯାଇ ସରିନି। ଆଚ୍ଛା କଣ କହୁଥିଲୁ ତୁ ଝଟକା ଦେଇ ବସି ଆସିଛୁ? ହଁ। ଆଚ୍ଛା ଜାଣିଛ ଝଟକା ଦେଇ କୋଉ ବେଳେ ଆସନ୍ତି? ତମେ ଜାଣିନ? यारी परी पेट पार्टनर बने अब सबल दर्जा कई आसे स्त्री आई मीन घरर तो परिचय हला तू गोटे बेड पार्टनर मान को गोटे बेड भल लागे हजार बेड सहिबा तकर जन्म। कृष्ण मुहरे लगाम दे कहूची का नहले कोन दिन मो हातटा तपरी को उठी जीवो। जाने से कथा नी मो जाने କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ସେଇଦିନ ଏ ରାତର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଉଠାବ, ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉ ଦିନ ଉଠୁଛି। ମାଇଣ୍ଡ ଇଟ୍। ମୋ ହାତକୁ ଧରିନଥିଲି, ତମେ ଜୋର ଜୋର ମୋ ହାତକୁ ଧରିଥିଲି। କଣ ନାଇଁ ଭଲ ପାଇବା ଯୋଗୁଁ ମାଖିଗଲା। ଏତେ ଅଭିନୟ କୋଉଠୁ ଆସୁଛି? କଣ ହେଇଛି କଣ? ମତେ ସେ କହୁଛ ସେଠି କଣ କହୁଥିଲ? କୋଉଠି? ସେଇଠି। ହଁ ସେଇଠି। ମୁଣ୍ଡିଟା ବୁଝିପାରୁନ। କଣ ବୁଝିଲ? ସିଏ ତମକୁ କଣ କହିଲା? କଣ କହିଲା? କହିଲା ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ରାଜର ଛାଇ ଦେଖିବାକୁ ଡରିବି। ମୁଁ କଟକ ଟଙ୍କା ଖେଳ କରିଦେବି। କଣ କଲି? ଅନ୍ଧାରକୁ ପଳେଇଲି। ଆଉ ଛାଇ ମୁଁ କଣ ଜାଣିବି? ଏ କୃଷ୍ଣ କଥାରେ ମୁଁ ଭାଙ୍ଗି ପଡ଼ିଲି। ସାଇକେଲ